ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଯଦି ଆମେ କରୋନା କଥା କହିବା, ଚାଇନାର ୱାହାନ ସହରରେ ଯିଏକି ହୁବେଇ ପ୍ରୋଭିନ୍ସରେ ଆସୁଛି, ତ ସେଇଠୁ ଆକ୍ଚୁଆଲି ଷ୍ଟାର୍ଟ ହେଇଛି କରୋନା ଭାଇରସ। ପୁରା ବିଶ୍ୱକୁ ଆକ୍ଚୁଆଲି ଧୁମ୍ ମଚେଇ ରଖିଛି। ଯଦି ଆମେ କହିପାରିବା, ଆମେରିକା ଆଉ ଚାଇନା ଭିତରେ ରିସ୍ତା କେବେ ବି ଭଲ ନାହିଁ ଯଦି ଆମେ ଇତିହାସକୁ ଖେଳିବା। ବଟ୍ ଷ୍ଟିଲ୍ ମ୍ୟାନେଜେବଲ୍ ସିଚୁଏସନ୍ରେ ଦୁଇ ଜଣ ଯାକ ଥିଲେ, କାହିଁକି ନା ସବୁଠୁ ଯଦି ଅଧିକା GDP କଣ୍ଟ୍ରି କିମ୍ବା ଅଧିକା ରିଚ୍ କଣ୍ଟ୍ରି ହିସାବରେ ଦେଖାଯାଏ, ତାହେଲେ ଫାର୍ଷ୍ଟ ତ ଆସିବ ଆମେରିକା, ତାପରେ ସେକେଣ୍ଡ ଆସୁଥିଲା ଚାଇନା। ଏବେ କ'ଣ କଥା ହେଇଛି ନା, ଚାଇନା ସବୁବେଳେ ଚେଷ୍ଟା କରୁଛି, ଏଇ ଯେଉଁ କରୋନା ଭାଇରସ୍ ଷ୍ଟାର୍ଟ ହେଇଛି ହୁବେଇ ସହରରୁ, ଚାଇନା ସେ ଜିନିଷ କହୁଛି ଯେ ନା ସେଇଟା ଆମର ଷ୍ଟାର୍ଟ ହେଇନି, ସେଇଟା ଆକ୍ଚୁଆଲି ଆମେରିକାରୁ ଷ୍ଟାର୍ଟ ହେଇଛି। ଆମେରିକାର ଆର୍ମି ତାଙ୍କର ଟ୍ରେନିଂ କ୍ୟାମ୍ପ ପାଇଁ ଆସିଥିଲେ ଚାଇନା, ସିଏ ଆକ୍ଚୁଆଲି ସେଇ ଭାଇରସ୍ ନେଇକି ଆସିଥିଲେ, ଯେଉଁଫଳରେ କି ସେ କିଛି ଦିନ ରହିବା ପରେ ଷ୍ଟାର୍ଟ ହେଇଥିଲା ଆମର ଭାଇରସ୍। ତ ସେଇଟାକୁ ପୁରା ଦୁନିଆ କହୁଛି କ'ଣ ନା, ନା ଆମେ ହିଁ ଷ୍ଟାର୍ଟ କରିଛୁ। ବଟ୍ ସେଇ କଥା ହେଇଛି, ଆମେ କହିବା ବିଲକୁଲ ଚାଇନା ଠାରୁ ହିଁ ଷ୍ଟାର୍ଟ ହେଇଛି ଯାହା ଦେଖାଯାଉଛି। ଓକେ, କଥା ହେଇଥିବେ ଆମେରିକାରେ ଯେଉଁ ପ୍ରେସିଡେଣ୍ଟ ଏବେ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ, ପ୍ରେସିଡେଣ୍ଟ ଇଲେକ୍ସନ 2020ରେ ହବାର ଥିଲା, 2020ରେ। ତେଣୁ ଡୋନାଲ୍ଡ ଟ୍ରମ୍ପ ତାଙ୍କ କଣ୍ଟ୍ରି ପାଇଁ ଯାହା ସବୁ ଜିନିଷ ପ୍ରମିଜ କରିଥିଲେ, ୱାଦା କରିଥିଲେ କି ମୁଁ ଅଧିକା ଚାକିରି କ୍ରିଏସନ୍ କରିବି, ମୁଁ ଅଧିକା ଇକୋନୋମିକୁ ବଢ଼େଇବି, ଆମ ଦେଶର ଯେଉଁ ସୈନ୍ୟମାନେ ଲଢ଼ୁଛନ୍ତି, ଆଫଗାନିସ୍ତାନ ହେଇଗଲା, ଇରାନ ହେଇଗଲା, ସିରିଆ ହେଇଗଲା, ଏସବୁ ଜାଗାରୁ ମୁଁ ଆମ ଆର୍ମିକୁ ନେଇକି ଆସିବି ଆମ କଣ୍ଟ୍ରିକୁ। ତ ସେଇସବୁ ଜିନିଷ ଡେଫିନେଟଲି ସେ ଯେଉଁ 2020ରେ ଇଲେକ୍ସନ୍ ହେଇଥାନ୍ତା, ସେଥିରେ ସେ ସବୁ ଲୋକଙ୍କୁ ଭାଷଣ ଦେଇଥାନ୍ତେ, ଯାହାଫଳରେ କି ଲୋକ ତାଙ୍କୁ ଭୋଟ ଦେଇଥାନ୍ତେ ଆଉ ଜିତେଇଥାନ୍ତେ 2020ରେ। ବଟ୍ ଏଇ ଯେଉଁ କରୋନା ଭାଇରସ୍ ହେଲା, ସେ ଯେତେ ବି ଯାହା କାମ କରିଥିଲେ 4 ବର୍ଷରେ, ସବୁ ଗୋଟେ ବର୍ଷରେ ମାଟିର ହିଁ ମିଶିଗଲା ଏ ଯେଉଁ କରୋନା ଭାଇରସ୍। ତେଣୁ ସବୁଠାରୁ ବେଶୀ ରାଗ ଏବେ ଡୋନାଲ୍ଡ ଟ୍ରମ୍ପର କିମ୍ବା ଆମେରିକାର, ଆମେ କହିପାରିବା ଚାଇନା ଉପରେ ପ୍ରତିଶୋଧ ନବ କେମିତି, ସବୁଠୁ ବଡ଼ କଥା। ଆପଣ ଜାଣିଥିବେ ତାଇୱାନ ଏକ ସହର ଅଛି, ଛୋଟ ସହର ଗୋଟେ ଚାଇନାକୁ ଲାଗିକି ଦ୍ୱୀପଟେ ଲାଗିଛି ତାଇୱାନ, ଠିକ ଅଛି, ଯାହାର କ୍ୟାପିଟାଲ ଅଛି ତାଇପି। ଚାଇନାର ସବୁଠୁ ଯଦି ସେନ୍ସେସନ୍ କଥା କୁହାହବ ତାହେଲେ ତାଇୱାନ, ଠିକ ୱାନ୍ ଚାଇନା ପଲିସି ଯେଉଁ କୁହାହଉଛି ତାଇୱାନକୁ ଚାଇନା ଆକ୍ଚୁଆଲି ତା ସାଙ୍ଗରେ ଭାବୁଛି, ପ୍ଲସ୍ ହଂକଂ, ହଂକଂ ଯେଉଁ ଦେଖୁଥିବେ ଏଠି, ହଂକଂ ବି ଚାଇନା ତାର ଭାବୁଛି। ଏବେ ତାଇୱାନ ତା ନିଜ ଅଧୀନରେ ଅଛି, କାହାରି ଅଧୀନରେ ନାହିଁ। ବଟ୍ 2049 ପରେ, 2049 ପରେ ଚାଇନା ଆକ୍ଚୁଆଲି ଆକୁ ଯେଉଁ ତାଇୱାନକୁ ତା ଆଡ଼ିକି କରିନେବା ପାଇଁ ପ୍ଲାନିଂ ରଖିଛି, କାହିଁକିନା ସେ ଇଂଲଣ୍ଡ ବାଲା ଅଲରେଡି ତାଙ୍କ ସହିତ ମିଟିଂ କରିଥିଲେ କିମ୍ବା ଏଗ୍ରିମେଣ୍ଟ ହେଇଥିଲା କି 100 ବର୍ଷ ପରେ ତମର ତାପରେ ଚାଇନା ସହିତ ଯେମିତି ମିକ୍ସ ହବ, ଏବେ ତମେ 100 ଇୟର୍ସ ପର୍ଯ୍ୟନ୍ତ ତମେ ନିଜେ ଇଣ୍ଡିପେଣ୍ଡେଣ୍ଟ ରହିପାରିବ ତାଇୱାନକୁ କୁହାଇଥିଲା। ତ ତାଙ୍କର ସେଇଟା 2049ରେ 100 ଇୟର୍ ହେଇଯିବ, ଆଇଦର ସେମାନେ ଏକା ରହିବେ କିମ୍ବା ଚାଇନା ସହିତ ରହିବେ। ବଟ୍ ଚାଇନା କହିବା ଅନୁସାରେ ବିଲକୁଲ ତାଇୱାନକୁ ଆମେ ଆମ ସହିତ କଣ୍ଟ୍ରୋଲକୁ ନେଇଯିବୁ, ସେଇଠୁ ସବୁଠାରୁ ଚାଇନାର ବଡ଼ ୱିକ୍ ପଏଣ୍ଟ ଅଛି। ଏବେ ଆମେରିକା ଚେଷ୍ଟା କରୁଛି ଯେଉଁ କରୋନା ଭାଇରସ୍କୁ ନେଇକି ତାଇୱାନକୁ ଭଡ଼କେଇବା ପାଇଁ, ଯେମିତି ତାଇୱାନ କେବେ ବି ଚାଇନା ସହିତ ନ ଆସୁ, ତାଇୱାନର ଯାହା ବି ଦରକାର ପଡ଼ିବ ଆମେରିକା ତାଇୱାନକୁ ସପୋର୍ଟ କରିବ। ଏଇଟା ଆଗେ ଏଇଟା ଏବେ କଥା ନୁହେଁ, ଆକ୍ଚୁଆଲି ଆ ପୂର୍ବରୁ ବି ବହୁତ ଥର ଆମେରିକା ଚେଷ୍ଟା କରିଛି ତାଇୱାନକୁ ଭଡ଼କେଇବା ପାଇଁ, ଚାଇନା ଏଗେନଷ୍ଟ। ଯଦି ତାଇୱାନ ହିଁ ଭଡ଼କି ଯାଏ ତେବେ ନିଶ୍ଚିତ ବିଶ୍ୱ ସାମ୍ନାରେ ଚାଇନାର ଯେଉଁ ଭିତିରିଆ ରୂପ, ତ ଚାଇନାର ଯେଉଁ ବହୁତ ଜିନିଷ ଲୁଚେଇକି ରଖେ, ସେ ଜିନିଷ ବାହାରକୁ ପଳେଇ ଆସିବ। ତେଣୁ ଏବେ ଆମେରିକା ଚେଷ୍ଟା କରୁଛି ଚାଇନାର ଇଣ୍ଡାଇରେକ୍ଟ ବାଟ ଯେଉଁଠି ସେଇଠି ପଶିବା ପାଇଁ। ଆମେ କହିପାରିବା ଏବେ ଇଣ୍ଡାଇରେକ୍ଟଲି ଏବେ ଚାଇନା ଆଉ ଆମେରିକା ମଧ୍ୟରେ ଲଢ଼େଇ ହିଁ ଷ୍ଟାର୍ଟ ହେଇଗଲାଣି, ମେ ବି ଗୋଳା ବାରୁଦର ଦେଖାଯାଉ ନାହିଁ, ବଟ୍ ଇଣ୍ଡାଇରେକ୍ଟଲି ବିଭିନ୍ନ ପ୍ରକାର ୱେରେ ମିଡ଼ିଆ, BBC ମିଡ଼ିଆରେ ଆଜି ହିଁ ରିପୋର୍ଟ ହେଇଯାଇଛି କି ତାଇୱାନ ପାଇଁ କିଛି ବି କରିପାରେ ଏବେ ଆମେରିକା ଚାଇନା ଏଗେନଷ୍ଟ ଭଡ଼କିବାର ପାଇଁ। କାରଣ ଯଦି ଡୋନାଲ୍ଡ ଟ୍ରମ୍ପ କଥା କୁହାହବ, ଯେଉଁ 4 ବର୍ଷରେ ଯାହା ବି କରିଥିଲେ, ଏବେ 4 ମାସରେ ମାଟିରେ ମିଶେଇ ଦେଇଛି କରୋନା ଭାଇରସ୍, ଯେଉଁଟାକି ଚାଇନାରୁ ଯାଇଛି। ତେଣୁ ସେ ନିଶ୍ଚିତ ଚାଇନାକୁ ଛାଡ଼ିବେ ନାହିଁ, କିଛି ନା କିଛି ତାର ପ୍ରତିଶ୍ରୁତି ନେବେ। ସମୟ କହିବ କ'ଣ ନେଉଛନ୍ତି, ଭାବୁଛି ଭିଡ଼ିଓରୁ କିଛି ଶିଖିବାକୁ ମିଳିଥାଏ। ଯଦି ଭିଡ଼ିଓ ଠିକ୍ ଲାଗୁଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।